Good evening, friends. This is Divya Motivation. ବର୍ତ୍ତମାନ ଆମ ଓଡ଼ିଶାରେ ବାତ୍ୟା ଯାହାକି ମନ୍ତା ବୋଲି ସରକାରଙ୍କ ସୂଚନା ଅନୁଯାୟୀ 28, 29, 30 ସ୍କୁଲ ବିଦ୍ୟାଳୟ ବନ୍ଦ ରହିଅଛି। ଯାହାକି ବାତ୍ୟା ସମୟରେ ବାତ୍ୟା ଆସିବା ପୂର୍ବରୁ ଆମେ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ତା ପାଇଁ କ'ଣ ପ୍ରସ୍ତୁତି ନିୟମ ମାନିବାକୁ ପଡ଼ିବ, ଆସନ୍ତୁ ଆମେ ଟିକେ ଆଲୋଚନା କରିବା। ଯେଉଁ ବାତ୍ୟା ଆସିବା ପୂର୍ବରୁ ବିଭିନ୍ନ ପ୍ରକାର ସୂଚନା ଶୁଣିବା ଦରକାର, ଯାହାକି ଏବେ ରେଡ଼ିଓ ହେଉ, ଟିଭି ହେଉ, ମୋବାଇଲ ହେଉ ବା ମୋବାଇଲରେ ଯେଉଁ ଆଲର୍ଟ ମେସେଜ ଗୁଡ଼ାକ ଆସୁଛି ସେଗୁଡ଼ାକ ଶୁଣିବା ଦରକାର। ଆଉ ଆପଣଙ୍କ ଘରର ଯେଉଁ ଛେଦ ଅଛି ବା ବିଭିନ୍ନ ପ୍ରକାର ପବନ ଆସିବାର ଯେଉଁ ରାସ୍ତା ଗୁଡ଼ାକ ରହିଅଛି ତାକୁ ଠିକ୍ କରନ୍ତୁ ଏବଂ ଦରଜା ଯେଉଁଟା କବାଟ ଅଛି ଆଉ ଝରକା ଅଛି ସେଗୁଡ଼ାକ ଭଲ ଭାବେ ବନ୍ଦ କରନ୍ତୁ ଏବଂ ଜଳ ବା ଖାଦ୍ୟ ଆଉ ଟର୍ଚ୍ଚ, ଔଷଧ ଆଉ ମୋବାଇଲ ଚାର୍ଜଯୁକ୍ତ ଯାହା ପାୱାର ବ୍ୟାଙ୍କ ସେଗୁଡ଼ାକ ପ୍ରସ୍ତୁତ ରଖନ୍ତୁ। ଆଉ ବିଦ୍ୟୁତ ସଂଯୋଗ ବା ବିଦ୍ୟୁତ କନେକ୍ସନ୍ ଗୁଡ଼ାକ ବନ୍ଦ କରନ୍ତୁ ଯଦି ବାତ୍ୟା ଆସୁଅଛି। ଆଉ ଯଦି ଆପଣ ପଶୁପାଳନ କରୁଥିଲେ ବା ପଶୁପାଳନ ଯଦି କରୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ଆଉ ଯେଉଁ ସରକାର ଦେଇଥିବା ଆଶ୍ରୟ କେନ୍ଦ୍ର ଯାଇ ସେଠାରେ ନିଜର ପରିଚୟ ଓ ଆବଶ୍ୟକ ସାମଗ୍ରୀ ନେଇଯାଆନ୍ତୁ, ଯାହାକି ସରକାରଙ୍କ ତରଫରୁ ଯାହା ବି ସହାୟତା ମିଳୁଛି ସେଗୁଡ଼ିକର ସୁଯୋଗ ଆପଣ ପାଇପାରିବେ। ଆଉ ଯଦି ବାତ୍ୟା ଚାଲିଥିଲା ସମୟରେ ଆପଣ କ'ଣ କରିବେ? ବାତ୍ୟା ଚାଲୁଥିଲା ସମୟରେ ଆପଣ କେବଳ ଘର ଭିତରେ ହିଁ ରହିବା ସୁରକ୍ଷିତ ହେବ। ଆଉ ଘରର ଝରକା ନିକଟକୁ କେବେ ଯିବେ ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ତାକୁ ବନ୍ଦ କରିଦିଅନ୍ତୁ। ଆଉ ମୋବାଇଲର ବ୍ୟବହାର ଅତି କମ୍ରେ କରନ୍ତୁ। ଯଦି ଜରୁରୀ ହେଉଛି ତ ମୋବାଇଲର ବ୍ୟବହାର କରନ୍ତୁ, ନଚେତ୍ ନୁହଁ। ଆଉ ଯଦି ବାହାରେ ଅଛନ୍ତି ତ ବଡ଼ ଗଛ ଆଉ ବିଦ୍ୟୁତ ଖମ୍ବ ଆଉ ଜଳାଶୟ ନିକଟରେ ଦୂରରେ ରହିଲେ ବହୁତ ଭଲ। ଆଉ ବିଭିନ୍ନ ପ୍ରକାର ସରକାରଙ୍କର ସୂଚନା ଅନୁଯାୟୀ ବା ସୁରକ୍ଷିତ ସୂଚନା ଅନୁଯାୟୀ ନିୟମ ମାନି ଚଳନ୍ତୁ। କୌଣସି ଗୋଟେ କାର୍ଯ୍ୟ ଜରୁରୀ ଥିଲେ ମଧ୍ୟ ବାତ୍ୟା ଚାଲିଥିଲା ସମୟରେ କେବେ ବି ବାହାରକୁ ଯାଆନ୍ତୁ ନାହିଁ। ଆଉ ଯଦି ବାତ୍ୟା ଶେଷ ହେଲେ ଆମେ କ'ଣ କରିବାର ଅଛି? ବାହାରକୁ ଯିବା ପୂର୍ବରୁ ସରକାରଙ୍କର ଯେଉଁ ସୂଚନା ଶୁଣିବାକୁ ପଡ଼ିବ। ଆଉ ବିଦ୍ୟୁତ ତାର ଆଉ ଭାଙ୍ଗିଥିବା ଗଛ ଗୁଡ଼ାକ ଆଉ ତାରକୁ ଲାଗି ଭାଙ୍ଗିଥିବା ଗଛ ଗୁଡ଼ାକ ହଠାତ୍ ଆପଣ ଛୁଇଁବାକୁ ଚେଷ୍ଟା କରିବେ ନାହିଁ ବା ତାକୁ ଉଠାଇବାକୁ ଚେଷ୍ଟା କରିବେ ନାହିଁ। ତାକୁ ପ୍ରଥମେ ଯାଞ୍ଚ କରନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ ଏବଂ ତାକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତୁ ବା ତାକୁ ଉଠାଇବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ଆହତ ହେଇଛନ୍ତି ବା ସେମାନଙ୍କୁ ସହାୟତା ଅତି ଶୀଘ୍ର କରନ୍ତୁ ଏବଂ ସରକାରଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ଖାସ୍ କରି ଏହି ବାତ୍ୟା ସମୟରେ ପିଲାମାନେ ଆଉ ବୃଦ୍ଧମାନଙ୍କୁ ସୁରକ୍ଷାରେ ରଖିବା ଅତ୍ୟନ୍ତ ଜରୁରୀ। ଥ୍ୟାଙ୍କ ୟୁ।